ଅନେକ ଦିନରୁ ଗୋଟିଏ ଜଙ୍ଗଲରେ ଜଗନ୍ନାଥ ବୋଲି ଲୋକଟେ ଥିଲା। ସେ ବହୁତ ଦିନରୁ ସରଳ ଓ ନିର୍ଦ୍ଦୋଷ, ବହୁତ ଶାନ୍ତଶିଷ୍ଟ ଲୋକଟେ ଥିଲା। ତା କଥା ନ କହିଲେ ସରେ। ସେ ବହୁତ ମନ୍ଦ କାର୍ଯ୍ୟ କାମ କରେ। ତା କଥା କହିଲେ ବି ନ ସରେ। ବହୁତ ଦିନ ପରେ ଛୋଟିଆ ଛୋଟିଆ ଛେଳିମାନେ ବହୁତ ବଡ଼ ବଡ଼ ହୋଇଯାଆନ୍ତି। ସେତିକି ବେଳେ ସେ ଜଗନ୍ନାଥ ଲୋକଟି ସବୁ ବର୍ଷ ଛାଡ଼ଖାଇରେ ଦୋକାନୀମାନଙ୍କୁ ଡାକି ସେ ପାଳି ପୋଷିଥିବା ଛେଳିମାନଙ୍କୁ ଦୋକାନୀମାନଙ୍କୁ ଦେଇଥାଏ। ଦିନକର କଥା, ଜଗନ୍ନାଥ ଭାଇ ହାଟରୁ ଫେରୁଥାଏ। ସେତିକି ବେଳେ କିଏ ନା କିଏ ଗୋଟେ ଡାକୁଥାଏ। ଜଗନ୍ନାଥ ଭାଇ, ତୁମେ ମୋ ମାଆକୁ କଂସେଇଖାନାକୁ ଦେଇ ବହୁତ ବଡ଼ ଭୁଲ କରିଦେଲ। ଆମେ ଏବେ ହଇରାଣ ହେଉଛୁ। ଆମେମାନେ କ'ଣ କରିବା? ତୁମେ ଆମକୁ ମୋ ମାଆ କତିରୁ ନେଇ ଅଲଗା କରିଦେଲ। କ'ଣ ହେଲା ରେ ଛୁଆମାନେ? କାହାକୁ କ'ଣ କହୁଛ ମୋତେ ଟିକେ ଜଣେଇବ? ସେତିକି ବେଳେ ଜଗନ୍ନାଥକୁ ଗୁଡ଼ାଇ ଗୁଡ଼ାଇ ନେଇଗଲେ ଜଙ୍ଗଲ ଭିତରକୁ। ଆଃ, କି ଖାଦ୍ୟ ଆଣୁଛି ରେ! ବଢ଼ିଆ ଆଜି ଖାଦ୍ୟଟା ହବ। ନାଇଁ, ଆଜି ବଢ଼ିଆ ଖାଦ୍ୟ ହବ। ମୋତେ ପିଲାମାନେ ଛାଡ଼ିଦିଅ। ମୋ ଭୁଲ ମୁଁ ବୁଝିପାରିଛି। ତୁମ ମାଆଙ୍କୁ ନେଇ କଂସେଇଖାନାରେ ଦେଇଛି। ଆଉ ମୋର ବଡ଼ ଭୁଲ ହେଇଯାଇଛି। ମୁଁ ଆଉ ସେ ଭୁଲ ଜୀବନରେ କେବେ କରିବି ନାହିଁ।